आखि बंद करने अरे आज मो पर विमर्श कहीं जानती आस पाखरे बसी दुई तारी मत मधुर कथा शुण ना अरे मो पर विमर्श कहीं जानती मोर माँ अपराध कौन है खोली कह किए जदि कटु भाषा प्रयोग करें मो तार समाधान कर ना कथा हेनी तेरे मुझे चली जाऊँ आसंत प्रकाश करी अच्छा निर्भीक प्रकाश कर आपण पदसेवा करी मोर जीवन को धन्य करी एही मानसरे मु आवेग नेत्रे धनी को जातक समय रही आपण जे विशेष अवसर दर्शन देउनांती कमी सुणरे चंद्रव दोना विडम कारण रे सुणरे चंद्रव दोना विडम कारण आजी पिता लोकाई
সম্মত বসিয়ে রাজমুকুট সবিক সম্মত মনু অভিমান তেজ রাতে পাহিলে মোর রাজ অভিষেক রাতে পাহিলে মোর রাজ অভিষেক কার্তিকেশ্বর বলই হইব জানকী এই শুভ বার্তার উপকথনে মন্ত্রর বিমান অগ্নিশিখা করে নিভাবিত ହେଲା ମହାରାଜ ବୃଦ୍ଧ ହେଲେଣି ରାଜ୍ୟଭାର କହିବାକୁ ସମର୍ଥ ନୁହନ୍ତି ଆପଣ ରାଜ୍ୟର ଦାୟିତ୍ୱ ବହନ କରି ପିତାଙ୍କୁ ନିଶ୍ଚିନ୍ତ ରହିବାକୁ ସମୟ ଦିଅନ୍ତୁ ଜାନକୀ ଧନ୍ୟ ଧନ୍ୟ ସୀତା ବଶିଷ୍ଠାଦି ଋଷିଗଣଙ୍କର ମୁଖରୁ ଯେଉଁ ସନ୍ତାନ ଶୁଣିଥିଲି ତୁମଠାରୁ ଶୁଣିବ ସୁକଲ୍ୟାଣ ଦେଉଛି ସୁକର୍ମଣା ଉପରନ୍ତରୁ सही बात तो मेरे को पता है ଜାନକୀ स्वामी ये तो रुचि आश्रम के स्वामी ଭକ୍ତ ପ୍ରବଳ ଦେବସ୍ୟ నారాయణ ସୀତା ଦେବଶ୍ରୀ ବଳରେ ହୋଇନା ମଙ୍ଗଳ ଦେବସ୍ୟ ବଳ ନମସ୍କାର ମୋର ଅପରାଧ ରାଜବତୀ ସୀତା ସ୍ୱର୍ଣ୍ଣ ଜଳିରେ ଜଳ ନେଇ ଆସ ଋଷିଙ୍କର ପାଦରେ ବେଣୀ ଜୀବନକୁ ଚରିତାର୍ଥ କରିବା ଆପଣ କଣ ଅଭିନନ୍ଦନରେ ଯାହା ଅପରାଧ ବୁଝେଇଲ ସେ ଭାରକାନ୍ତରୁ ଉଷ୍ଣ ହେବେ କିପରି ଏଥିରେ ମୁଁ ଚିନ୍ତିତ ପୁଣି ପାଦ ପକେଳନ କରି ତାଠୁ ବଳିବାର ଦେବାକୁ ଇଚ୍ଛୁକ ନା ନା ଧର୍ମୟ ମୋତେ ସେ ପାପ ପୂରଣକୁ ଶୁଣନ୍ତୁ ନାହିଁ ମୁଁ ଆଜି ପିତାମାତାଙ୍କ ସୁଖରେ ସ୍ୱର୍ଗ ସୁଖ ଅନୁଭବ କରୁଛି ସୀତା ଋଷିଙ୍କର ବାକ୍ୟକୁ କର୍ଣ୍ଣପାଦନ କରି ଶୀଘ୍ର ପ୍ରାସାଦରୁ ଜଳ ନେଇ ଆସ ଜାନକୀ ଲାଗି ବିଷ୍ଣୁ ଯେ ଅତ୍ୟାଚାରୀ ରାବଣର ନିହନ ପାଇଁ ରାମ ନାମ ଅତ୍ୟନ୍ତ ତାହା କ'ଣ ସମ୍ଭବ ହବ ନାହିଁ ରାମ যদা যদা হি ধর্মস্য গ্লানির্ভবতি ভারত অভ্যুত্থানম অধর্মস্য তদাত্মানম সৃজামি সাধুরম বিনাশায় জগৎসুতা
ତାହା ତ ବାସ୍ତବ ଯଦି ବି ଆପଣ ଅଯୋଧ୍ୟା ସିଂହାସନରେ ବସି ରାଜା ହେବେ ତାହେଲେ ଅତ୍ୟାଚାରୀ ରାବଣର କବଳରୁ ଦେବତା ଏବଂ ସାଧୁଗଣ ପରିତ୍ରାଣ ପାଇବେ କିପରି? ସେ ନିମନ୍ତେ ଚିନ୍ତା କର ନାରଦ। ତୁମ ପିତାଙ୍କ ନିର୍ଦ୍ଦୋଷରେ ଖଳଦେବଳକୁ ଅଯୋଧ୍ୟା ପ୍ରେରଣ କରି ବନବାସ ହୋଇ ଅସୁର କୁଳକୁ ସଂହାର କରିବି। ହଁ ସେଥିପାଇଁ ଛୁଟି ଆସିଲି ଆପଣଙ୍କ ନିକଟକୁ। ମୁଁ ଏବେ ସ୍ୱର୍ଗକୁ ଅଭିଯାନ ଚଳାଉଛି। ଦେବର୍ଷି ନାରଦ, ସୀତା ପ୍ରାସାଦରୁ ଜଳ ନେଇ ଆସୁ, ଆପଣଙ୍କର ପାଦ ଦେଇ ପ୍ରକ୍ଷାଳ କରିବୁ, କୃତଜ୍ଞତା ଜ୍ଞାପନ କରିବୁ। ନା ନା ମାନବ ଧନୀ ବିଷ୍ଣୁ, ପିତାମାତା ପୁତ୍ରର ପାଦହତ କରି ସେ ପାପରେ ସାବ୍ୟସ୍ତ କରନ୍ତୁ ନାହିଁ। ମୋର ଏତିକି ନିବେଦନ, ମୁଁ ପିତାମାତାଙ୍କ ସୁଖ ଲାଗି ସ୍ୱର୍ଗ ସୁଖ ଅନୁଭବ କରୁଛି। ନାରାୟଣ ନାରାୟଣ। ଜାନକୀ, କାହିଁକି ସେ ରୋଷେଇ କର ସ୍ୱାମୀ? ମୁଁ ତାକୁ ବହୁତ ଅନୁରୋଧ କଲି ଜାନକୀ, ସେ ମୋର ବାକ୍ୟକୁ ଉପେକ୍ଷା କରି ଚାଲିଗଲେ। ଆସନ୍ତାକାଲି ପିତା ବାକ୍ୟ ପାଳନ କରି ମୋ ବସ୍ତ୍ରରେ ରାଜପାଠ ବାନ୍ଧିବି। ଚାଲ ଅନଶନ ବ୍ରତ ଅବଲମ୍ବନ କରି ଭୂମି ସଜ୍ଜାରେ ଉଦାଗରରେ ତାଳ ପକେଇବା। ଆସ